ଘରୁ ବାହାରି ଆସିଥିଲେ ହାଟ, ହାଟରୁ ସଉଦା ଆଣିଥିଲେ, ଘରେ ହୋଇଥାନ୍ତା ରୋଷେଇ, ଅପେକ୍ଷା କରୁଥିଲେ ପରିବା ଲୋକ। ହେଲେ କିଏ ଜାଣିଥିଲା ଘରଠାରୁ ମାତ୍ର କେଇ ମିଟର ଦୂର ବାଟରେ ଜଗିଥିଲା ମୃତ୍ୟୁ। ରାସ୍ତାରେ ଯାଉଥିବା ବେଳେ ପଛପଟୁ ଧକ୍କା ଦେଲା କ୍ରେନ୍, ଧକ୍କା ଦେବା ପରେ ଯୁବକଙ୍କ ଉପରେ ମାଡ଼ି ଯାଇଥିଲା କ୍ରେନ୍, ଆଉ ଘଟଣାସ୍ଥଳରେ ହିଁ ଯୁବକଙ୍କ ଚାଲିଯାଇଥିଲା ଜୀବନ। ହଁ ଆଜ୍ଞା, ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ। ଥାନାଠାରୁ ମାତ୍ର 50 ମିଟର ଦୂରରେ, ତାହା ପୁଣି କପ୍ତିପଦା ବାଲେଶ୍ୱର ରାଜ୍ୟ ରାଜପଥ ଉପରେ, କଷ୍ଟିପଦା ଥାନା ଅଧୀନ ମହୁଲଡିହା ଗ୍ରାମର ସଦାନନ୍ଦ ଘରୁ ବାହାରି ଆସିଥିଲେ ରାଣୀବନ୍ଧ ହାଟ। ସାଇକେଲରେ ଯାଉଥିବା ବେଳେ ପଛପଟୁ ଆସି ଏକ କ୍ରେନ୍ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ସଦାନନ୍ଦ ତଳେ ପଡ଼ିଯାଇଥିଲେ ଏବଂ କ୍ରେନ୍ଟି ତାଙ୍କ ଉପରେ ମାଡ଼ି ଯାଇଥିଲା, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ଘଟାଇବା ପରେ କ୍ରେନ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୁଲିସ କ୍ରେନ୍କୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତେବେ ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।